ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସ୍ୱାଗତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏସ୍ସିଓ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ଏସ୍ ଜୟଶଙ୍କରଙ୍କୁ ସ୍ୱାଗତ କରାଯାଇଛି। ଦୀର୍ଘ 9 ବର୍ଷ ପରେ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କର ଏହା ପ୍ରଥମ ପାକିସ୍ତାନ ଗସ୍ତ। ଦୀର୍ଘ ବର୍ଷ ଧରି ଦୁଇ ପଡ଼ୋଶୀ ଦେଶ ଭିତରେ ସମ୍ପର୍କରେ ଲାଗି ରହିଥିବା ଉତ୍ତେଜନା ମଧ୍ୟ ଭାରତର ପ୍ରଥମ ଉଚ୍ଚସ୍ତରୀୟ ପାକିସ୍ତାନ ଗସ୍ତ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ, କାଶ୍ମୀର ପ୍ରସଙ୍ଗ ନେଇ ଦୁଇ ଦେଶ ଭିତରେ ତିକ୍ତତା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଶାନ୍ତ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସ୍ୱାଗତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଆମେ କହିବା ଦୀର୍ଘ ବର୍ଷ ପରେ ଇଏ ହେଉଛି ଗସ୍ତ, ଭାରତ ତରଫରୁ ପ୍ରତିନିଧି ଗସ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ ବି ତିକ୍ତତା ଲାଗି ରହିଛି, ଅନେକ ପ୍ରସଙ୍ଗ ରହିଛି, କାଶ୍ମୀର ପ୍ରସଙ୍ଗ କୁହନ୍ତୁ, ଆତଙ୍କବାଦ ପ୍ରସଙ୍ଗ କୁହନ୍ତୁ, ଯାହା ଏବେ ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ବର୍ତ୍ତମାନ ସମୟରେ ଏ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି? ଦେଖନ୍ତୁ, ଭାରତର ଯୋଉ ମଲ୍ଟିଲେଟରାଲ ଏନଗେଜମେଣ୍ଟ ଅଛି ବର୍ତ୍ତମାନ ୱାର୍ଲ୍ଡ ୱାଇଡ୍, ତା ଭିତରେ ଯୋଉ ତିନିଟା ଅର୍ଗାନାଇଜେସନ ଉପରେ ଭାରତ ଅଧିକ ଫୋକସ୍ କରୁଛି ବା ଏମ୍ଫେସିସ୍ ଦେଉଛି ବା ଅଧିକ ଟାଇମ୍ ଆଣ୍ଡ ଏନର୍ଜି ଇନଭେଷ୍ଟମେଣ୍ଟ କରୁଛି, ସେ ହେଲା ବ୍ରିକ୍ସ, G20 ଆଉ ସାଂଘାଇ କୋପରେସନ ଅର୍ଗାନାଇଜେସନ। ତେଣୁ ସେହି ପରିପ୍ରେକ୍ଷୀରେ ସାଂଘାଇ କୋପରେସନ ଅର୍ଗାନାଇଜେସନର ଯାହା ପ୍ରୋଟୋକଲ ଆଉ ଏଜେଣ୍ଡା ଅଛି, ସେ ଏଜେଣ୍ଡା ପ୍ରି ଡିସାଇଡେଡ୍ ହେଇକି ଥାଏ। ଖାସ କରିକି ଯୋଉ ଡିସ୍କସନ ଏଥରର ଅଛି, ସେ ଡିସ୍କସନ ଖାସ କରିକି ୱିପନ୍ସ ଟ୍ରାଫିକିଂ ଉପରେ ଅଛି, ଟେରରିଜିମ୍ ଆଉ ସେପାରେଟିଜିମ୍ ଏକ୍ସଟ୍ରିମିଜିମ୍ ରିଲେଟେଡ୍ ଡିସ୍କସନ୍ସ ଅଛି, ଇକୋନମିକ କୋପରେସନ ଗୋଟେ ଇସ୍ୟୁଜ୍ ଅଛି, ସାଇବର ୱାର୍ଫେୟାର କୁ ନେଇକିରି ବା ଯୋଉ ଇନଫର୍ମେସନ ୱାର୍ଫେୟାର ଚାଲିଛି ତାକୁ ନେଇକିରି ଗୋଟେ ଏଜେଣ୍ଡା ଅଛି। ତେଣୁ ଏଇ ପ୍ରକାରର ଏଜେଣ୍ଡା ସବୁ ୟୁନୋ ସାଂଘାଇ କୋପରେସନ ଅର୍ଗାନାଇଜେସନ ଅଛି। ଇନ୍ ଟର୍ମସ୍ ଅଫ୍ ଇକୋନୋମିକ କୋପରେସନ, ଇକୋନୋମିକ କୋପରେସନରେ ବେଶୀ ଫରୱାର୍ଡ ମୁଭମେଣ୍ଟ ହେଇପାରୁନି। ତାର କାରଣ ହେଉଛି ଯୋଉ କଣ୍ଟ୍ରିଜ ଗୁଡାକ ଭିତରେ ଯୋଉ ବାଇଲେଟରାଲ ରିଲେସନ ଅଛି, ଯେମିତି ଫର ଏକ୍ସାମ୍ପଲ ଇଣ୍ଡିଆ ପାକିସ୍ତାନ ସହିତ ଭଲ ନାହିଁ ରିଲେସନସିପ୍, ଇଣ୍ଡିଆ ଚାଇନା ସହିତ ଭଲ ଇକୋନୋମିକ କୋପରେସନ ଥିଲେ ବି ଟେନ୍ସ ୟୁନୋ ରିଲେସନସିପ୍ ରହିଛି। ତେଣୁ ୟାକୁ ନେଇକିରି ବିଶେଷ କିଛି ଫରୱାର୍ଡ ମୁଭମେଣ୍ଟ ହେଇପାରୁନି। ବଟ୍ ଯୋଉ ଗୋଟେ ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ୟୁରେସିଆନ ଗୋଟେ ଇକୋନୋମିକ ୟୁନିଅନ ଟାଇପ୍ର କରିବା ପାଇଁ ଗୋଟେ ୟୁରେସିଆନ କଣ୍ଟ୍ରିଜ ମାନଙ୍କୁ ନେଇକିରି ଗୋଟେ ଜିଓଗ୍ରାଫିକାଲ କୋପରେସନ ଏଷ୍ଟାବ୍ଲିଶ କରିବା ପାଇଁ, ସିକ୍ୟୁରିଟି କୋପରେସନ ଏଷ୍ଟାବ୍ଲିଶ କରିବା ପାଇଁ ଏଟା ଏଷ୍ଟାବ୍ଲିଶ ହେଇଛି। ୟାର ନିଜର ମହତ୍ଵ ଅଛି, ବାକି ଯେହେତୁ ୟାର ଭେନ୍ୟୁ ହେଉଛି ପାକିସ୍ତାନ ଇସଲାମାବାଦ, ତେଣୁ ଡେଫିନେଟଲି ଚର୍ଚ୍ଚା ଥିଲା ଯେ ଭାରତ କେମିତି ପାର୍ଟିସିପେଟ କରିବ, ଭିଡିଓ କନଫରେନ୍ସିଂ ଥ୍ରୁରେ ବା ନିଜେ ବିଦେଶ ମନ୍ତ୍ରୀ ଯିବେ। କିନ୍ତୁ ଏଥର ଯେମିତି ଆପଣ ଦେଖିଲେ ନିଜେ ସି ଜିନପିଙ୍ଗ ଆସୁନାହାନ୍ତି, ପୁଟିନ ମଧ୍ୟ ଆସୁନାହାନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ମଧ୍ୟ ଯାଇନାହାନ୍ତି। ତେଣୁ ସମସ୍ତେ ଅଲଗା ଅଲଗା ୟୁନୋ ଲୋକାଲ ଟେନସନ୍ସରେ ଇନଭଲ୍ଭ ହେଇକି ଅଛନ୍ତି। ତା ଛଡ଼ା ଲାଷ୍ଟ 2-3 ବର୍ଷ ହବ ଯେବେଠୁ ୟୁକ୍ରେନ ୱାର୍ ହେଲାଣି, ରଷିଆ ୟୁକ୍ରେନ ୱାର୍ ହେଲାଣି, ସେବେଠୁ ସାଂଘାଇ କୋପରେସନ ଅର୍ଗାନାଇଜେସନର ଯୋଉ ଇଣ୍ଟେନ୍ସିଟି ଥିଲା ଏନଗେଜମେଣ୍ଟର, ସେ ଏନଗେଜମେଣ୍ଟର ଇଣ୍ଟେନ୍ସିଟି ମଧ୍ୟ କମିଛି, ଟିକେ ଡିପ୍ଲୋମାଟିକାଲି ଟିକେ ତାର ୱେଟେଜ କମିଛି, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ହେଡ୍ ଅଫ୍ ଦି ଷ୍ଟେଟ୍ସ ମାନେ ଏଇଥର ଆସିନାହାନ୍ତି। ତେଣୁ ବାକି ରହିଲା ଜୟଶଙ୍କର ଜି ପାକିସ୍ତାନ ଆଟେଣ୍ଡ କରିବା କଥା, ସ୍ପେକୁଲେସନ ଥିଲା କେମିତି କରିବେ, ଥ୍ରୁ ଭିଡିଓ କନଫରେନ୍ସିଂ ଅର୍ ଯିବେ ବୋଲି, ବଟ୍ ଫାଇନାଲି ହି ହାଜ୍ ଆରାଇଭ୍ଡ ଫିଜିକାଲି। କୌଣସି ବାଇଲେଟେରାଲ ଡିସ୍କସନ ହବ ନାହିଁ, ଏ କଥା ଆଗରୁ ସ୍ପଷ୍ଟ ହେଇସାରିଛି। ପାକିସ୍ତାନ ସହିତ ଭାରତର ବର୍ତ୍ତମାନ ରିଲେସନସିପ୍ ନର୍ମାଲ ନାହିଁ, ଯଦିଓ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅଲମୋଷ୍ଟ ୟୁନୋ ଗୋଟେ ଟାଇପ୍ର ସିଜ୍ ଫାୟାର ଅଛି, କିନ୍ତୁ ପାକିସ୍ତାନର ଯୋଉ କ୍ରସ୍ ବୋର୍ଡର ଟେରରିଜିମ୍ ରହିଛି, ସେଟା ଲମ୍ବା ସମୟ ଧରି ପାକିସ୍ତାନ ଇଜ୍ ୟୁଜିଂ ଦାଟ୍ ଆଜ୍ ଅ ୱିପନ୍ ଏଗେନ୍ଷ୍ଟ ଇଣ୍ଡିଆ, ଷ୍ଟେଟ୍ ୱିପନ୍ ଏଗେନ୍ଷ୍ଟ ଇଣ୍ଡିଆ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଉ ୟୁନୋ ଡିପ୍ଲୋମାଟିକ୍ ଷ୍ଟାଣ୍ଡ ନେଇଛନ୍ତି ଯେ ଟକ୍ ଆଉ ଟେରରିଜିମ୍ କ୍ୟାନଟ୍ ଗୋ ଟୁଗେଦର, ଏସ୍ ଜୟଶଙ୍କର ମଧ୍ୟ ଏ କଥା ବାରମ୍ବାର ଆଗରୁ କହିଚାଲିଛନ୍ତି। ତେଣୁ ପାକିସ୍ତାନ ସହିତ ବାଇଲେଟେରାଲ ରିଲେସନ କିଛି ନାହିଁ, କିଛି ଡିସ୍କସନ ବର୍ତ୍ତମାନ ହବାର ନାହିଁ, ତେଣୁ କେବଳ ଖାଲି ଯୋଉ କଟେସି ସେକିଂ ଅଫ୍ ହ୍ୟାଣ୍ଡ ଏବଂ କଟେସି ଭିଜିଟ୍ ବର୍ତ୍ତମାନ ପାକିସ୍ତାନର ଯିଏ ବି ଅଫିସିଆଲ ଇନଫ୍ୟାକ୍ଟ ଶେହବାଜ ସରିଫଙ୍କ ସହିତ ମଧ୍ୟ ଜୟଶଙ୍କରଙ୍କର ଭେଟଘାଟ ହେଇଛି, କିନ୍ତୁ ବାଇଲେଟେରାଲ ରିଲେସନସିପ୍କୁ ନେଇକରି କୌଣସି ଡିସ୍କସନ ହବାର ନାହିଁ। ଆଜ୍ ଏନ୍ ୱେନ୍ ଏସ୍ସିଓ ମିଟିଂ ଇଜ୍ ଓଭର, ଦି ଅନରେବୁଲ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ୱିଲ୍ କମ୍ ବ୍ୟାକ୍ ଟୁ ଇଣ୍ଡିଆ।
ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ। ବର୍ତ୍ତମାନ ସମୟରେ ତିକ୍ତତା ଲାଗି ରହିଛି ଏବଂ ଭାରତର ବୈଦେଶିକ ମନ୍ତ୍ରୀଙ୍କର ପାକିସ୍ତାନ ଗସ୍ତ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।